ଆମ ବିଦ୍ୟାଳୟ ଭଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟ, 1966 ମସିହାର ଏହି ବିଦ୍ୟାଳୟ। ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଅଛି ଶ୍ରୀମତୀ ଡେଜି ରାୟ। ଆଉ ଆଜିଠାରୁ ଆମର ଯେଉଁ କ୍ଲାସ୍ ହେବ ପିଲାମାନଙ୍କର, ଏଇ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ ପ୍ରସ୍ତାବ। ଏଥିପାଇଁ ଆମର ଶିକ୍ଷକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସମସ୍ତେ ପ୍ରାୟ, ଖୁବ୍ ଜଣେ ଅଧେ ବ୍ୟତୀତ ଆଉ ସମସ୍ତ ଶିକ୍ଷକ ଭ୍ୟାକ୍ସିନ୍ ନେଇସାରିଛନ୍ତି। ତେଣୁ ଆଶା କରୁଛି ଆମର ଏଇ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ଆଗକୁ ଚାଲିବ। ଆଜି ଦୀର୍ଘ ଦିନ ପରେ କୋଭିଡ଼ କଟକଣା ମଧ୍ୟ ଦେଇକି ଆମ ବିଦ୍ୟାଳୟ ଆଜି ଦଶମ ଶ୍ରେଣୀ ଖୋଲାଯାଇଛି। ପିଲାମାନଙ୍କୁ ଆଜି ମନ୍ତ୍ରୀଙ୍କ ତରଫରୁ, ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ତରଫରୁ ସମସ୍ତ ପିଲାଙ୍କୁ ମାସ୍କ ବଣ୍ଟା ଯାଇଛି। ପିଲାମାନଙ୍କ ଯେଉଁ କ୍ଲାସ୍ରେ ବସିବେ, ସେ ରୁମ୍ ସାନିଟାଇଜ୍ କରାଯାଇଛି। ପିଲାଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର୍ ଆଉ ହ୍ୟାଣ୍ଡ ୱାଶ୍ ସବୁର ବ୍ୟବସ୍ଥା ହେଇଛି। ଆଉ ସମସ୍ତ ସରକାରୀ ନିୟମକୁ ମାନି ଆମର କୋଭିଡ଼ କଟକଣା ମାଧ୍ୟମରେ ଆଜି କ୍ଲାସ୍ ଖୋଲାଯାଇଛି। ଶିକ୍ଷକମାନେ ମଧ୍ୟ ମାସ୍କ, ସାନିଟାଇଜର୍ ଇତ୍ୟାଦି ବ୍ୟବହାର କରି ସୋସିଆଲ ଡିଷ୍ଟାନ୍ସିଂରେ କ୍ଲାସ୍ ନେବେ। ଆଉ ଯାହା ହଉ, ସରକାରଙ୍କର ଏଇ ସ୍କୁଲ ଖୋଲିବା ପ୍ରସ୍ତାବକୁ ସ୍ୱାଗତ କରାଯାଉଛି। କାହିଁକି ନା ଆମ ଗ୍ରାମାଞ୍ଚଳରେ ଏତେ ନେଟୱାର୍କର ପ୍ରୋବ୍ଲେମ୍ ରହୁଛି, ପୁଣି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ତେଣୁ ଆମର ସ୍କୁଲରେ, ବିଦ୍ୟାଳୟରେ 74 ପିଲା ମଧ୍ୟରୁ 15, 16, 20 ଏଇଭଳି ପିଲା ଅନଲାଇନ୍ ଶିକ୍ଷାର ସୁବିଧା ଉପଭୋଗ କରୁଥିଲେ। ଯାହା ହଉ, ଆଶା କରୁଛି ଆମ ବିଦ୍ୟାଳୟ ଅଫଲାଇନ୍ ବା ପିଲାମାନେ ଡାଇରେକ୍ଟଲି ଶିକ୍ଷକଙ୍କ ଦ୍ୱାରା ପାଠପଢ଼ାରେ ନିଯୁକ୍ତ ହେବେ ଏବଂ ସେମାନେ ଭଲ ରେଜଲ୍ଟ କରିବେ ବୋଲି ମୁଁ ଆଶା କରୁଛି।